ଏଇ ଜଗନ୍ନାଥ, ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଅନେକ ପୂର୍ବଜନ୍ମ କର୍ମ ଫଳରୁ ମଣିଷ ଦୁଃଖ ଭୋଗ କରି ଏହା ବିଚାର କରିପାରେ ନା, ତେଣୁ ଅନେକ କାହିଁକି ଦୁଃଖ ଭୋଗୁଛନ୍ତି ବୋଲି ଯେଉଁ ପ୍ରଶ୍ନ ଆମକୁ ପଚାରିଛନ୍ତି, ତାହା ହେଉଛି ଅନେକ ଏ ଜନ୍ମରେ କିଛି ଭୁଲ କରିନାହାନ୍ତି, କିନ୍ତୁ ପ୍ରାରବ୍ଧ ଜନିତ କର୍ମ ଭୁଲର ଯୋଗୁଁ ମଣିଷ ଦୁଃଖ ଭୋଗ କରେ। ତେଣୁ ପୂର୍ବ ଜନ୍ମ ଅଛି ମାନେ ପର ଜନ୍ମ ଅଛି ନିଶ୍ଚିନ୍ତ ଭାବରେ। ତେଣୁ ଆଜି ଯଦି ଆମେ ଦୁଃଖ ଭୋଗୁଛେ, ବ୍ୟତିବ୍ରସ୍ତ ହେଉଛେ, ତାହା ପୂର୍ବ ଜନ୍ମର କର୍ମଫଳ ବୋଲି ବିଚାର କରିବାକୁ ପଡ଼ିବ। ଆପଣ ଜାଣିଛନ୍ତି, ଆସିଲା ବେଳେ କର୍ମଫଳ, ଗଲା ବେଳରେ ଧର୍ମବଳ। ମଣିଷ ଯେମିତି କର୍ମ କରିଥାଏ ତାହା ନିଶ୍ଚିନ୍ତ ଭାବରେ ଏ ଜନ୍ମରେ ଭୋଗ କରେ। ଆପଣ ଜାଣିଛନ୍ତି, ଅନେକ ପିଲାମାନେ ଜନ୍ମରୁ ବିକଳାଙ୍ଗ ହୋଇ ଜନ୍ମ ହୁଅନ୍ତି, କାହିଁକି ନା ତାଙ୍କର ପ୍ରାରବ୍ଧ କର୍ମ ଖରାପ ବା ପୂର୍ବ ଜନ୍ମ ସେମାନେ କିଛି ଭୁଲ କରିଛନ୍ତି, ଯାହାର ଦଣ୍ଡ ସେମାନେ ଭୋଗୁଛନ୍ତି ଆଉ ଭୋଗିବା ପାଇଁ ଆସିଛନ୍ତି। ଖାଲି ସେତିକି ନୁହଁ, ଆପଣ ଜାଣିଛନ୍ତି, ଯଦି ଅନେକ ଲୋକ ପୂର୍ବ ଜନ୍ମ ଉପରେ ବିଶ୍ୱାସ କରନ୍ତି ନାହିଁ, ପରଜନ୍ମ ଉପରେ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ଆପଣ ଜାଣି ରଖିବା ଦରକାର, ଅନେକ ଲୋକ ପୂର୍ବଜନ୍ମ ପରଜନ୍ମ ଆମେ ଦେଖିନୁ କେମିତି ବିଶ୍ୱାସ। ଆମେ ଅନେକ ଲୋକ ଅଛନ୍ତି ଆମେରିକା ଲଣ୍ଡନ ମଧ୍ୟ ଦେଖିନାହାନ୍ତି, କିନ୍ତୁ ସେମାନେ ଜାଣି ରଖିବା ଦରକାର ଆମେରିକା ଲଣ୍ଡନ ଅଛି। ଆଉ ଆପଣ ନଦୀର ଏପଟ ପାର୍ଶ୍ୱରେ ଥାଇ ଯଦି ସେପଟ ପାର୍ଶ୍ୱ ଦେଖାଯାଉନି, ସମୁଦ୍ର ଏପଟ ପାର୍ଶ୍ୱରେ ଥାଇ ସେପଟ ପାର୍ଶ୍ୱ ଦେଖାଯାଉନି, କିନ୍ତୁ ଅଛି ବୋଲି ଆପଣ ଜାଣିବାର ଆବଶ୍ୟକତା। ତେଣୁ ପୂର୍ବଜନ୍ମ ନିଶ୍ଚିନ୍ତ ଭାବରେ ଅଛି, ବହୁତ ଗୁଣ ଆପଣଙ୍କ ବିନା ପ୍ରୟାସରେ ଆପଣଙ୍କ ଭିତରେ ଆସେ, ଏହା ପୂର୍ବଜନ୍ମର କର୍ମଫଳ ବୋଲି ବିଚାର କରିବେ। ଅନେକ ଲୋକ ଦେଖିବେ ପିଲାବେଳୁ ସେମାନେ ଭଲ ସଙ୍ଗୀତ ବୋଲୁଛନ୍ତି, ପିଲାବେଳୁ ବେଦଶାସ୍ତ୍ର ଅତି ପ୍ରାଞ୍ଜଳ ଭାବରେ କହୁଛନ୍ତି, ତା କାରଣ ହେଉଛି ସେମାନେ ପୂର୍ବ ଜନ୍ମର ସୁକୃତ ଅଛି, ନିଶ୍ଚିନ୍ତ ଏ ଜନ୍ମରେ ତା ପ୍ରତିଫଳିତ ହେଉଛି। କୁଣ୍ଡଳୀର ପଞ୍ଚମ ଅଷ୍ଟମ ଭାଗ ପୂର୍ବ ଜନ୍ମର ବୋଲି ବିଚାର କରାଯାଏ, ଜାତକର କୁଣ୍ଡଳିନୀ ଆପଣ ଦେଖିବେ ପଞ୍ଚମ ଅଷ୍ଟମ ଭାଗ ହେଉଛି ପୂର୍ବ ଜନ୍ମର କଥା। ତେଣୁ ସାଧନାର ପୂର୍ବ ଜନ୍ମ ବିଷୟରେ ମଣିଷ ଜାଣିପାରେ, ଆର ଜନ୍ମରେ କ'ଣ ଥିଲି। ଭୃଗୁ ସଂହିତା ମଧ୍ୟ ବହୁତ ପୂର୍ବ ଜନ୍ମର କଥା ଆପଣଙ୍କର କୁହାଯାଏ। କୁହାଯାଏ ମଣିଷ ବୁଲି ବୁଲି ନିଜ ପରିବାରରେ ହିଁ ଜନ୍ମ ନିଏ, ତ ସେଥିପାଇଁ ନିଜ ପରିବାରକୁ ବହୁତ ଭଲ ପାଏ ଆଉ ନିଜ ପରିବାର, ଅନେକ ଲୋକମାନେ ବା ଅନ୍ୟ ପରିବାରରୁ ଆସିଥିବା ହେତୁ ପରିବାରଠୁ ଦୂରେଇ ଯାଆନ୍ତି। ତା ସହିତ ଆପଣମାନେ ଦେଖିବେ ଯେମିତି ଯୋ ମତି ସୋ ଗତି, ଅର୍ଥାତ୍ ମୃତ୍ୟୁକାଳରେ ଯେମିତି ଯାହାକୁ ଚିନ୍ତା କରେ ସେଇ ଗତି ମଣିଷ ପ୍ରାପ୍ତି ହୁଏ, ତେଣୁ ସେଥିପାଇଁ ଭଗବତ ଚିନ୍ତନ କରିବାର ଆବଶ୍ୟକତା ଅଛି। ଭାଗବତ ଆପଣ ନିଶ୍ଚିନ୍ତ ପଢ଼ନ୍ତୁ, ଯେଉଁମାନେ ଚାହୁଁଛନ୍ତି ଏ ଜନ୍ମର ମୋର ଦୁଃଖ କଷ୍ଟ ଦୂର ହୋଇଯାଉ, ଯଦି ପ୍ରାରବ୍ଧ କର୍ମ ପୂର୍ବ ଜନ୍ମର କର୍ମ ଆପଣ ଭୋଗିବାକୁ ଚାହାନ୍ତି ନାହିଁ, ଆପଣ ଭାଗବତ ପାଠ କରନ୍ତୁ, ଈଶ୍ୱରଙ୍କ ଶରଣ ଛଡ଼ା ଆପଣଙ୍କୁ କେହି ବି ମୁକ୍ତି ପ୍ରଦାନ କରିପାରିବେ ନାହିଁ। ତେଣୁ ପୂର୍ବ ଜନ୍ମର ଦୁଃଖ କଷ୍ଟ ଦୂର କରିବା ପାଇଁ ଆପଣ ଈଶ୍ୱରଙ୍କର ହିଁ ଶରଣ ନିଅନ୍ତୁ, ଆଉ ପୂର୍ବ ଜନ୍ମର ପାଇଁ ପ୍ରଶ୍ଚାତ୍ତାପ କରି ଆପଣମାନେ ନିଶ୍ଚିନ୍ତ ଭଗବତ ଉପାସନା କରନ୍ତୁ, ଆଉ ଶନିବାର ଆପଣ ଦୁଃଖୀ ରକ୍ଷୀଙ୍କୁ ଦାନ କରନ୍ତୁ। ଯେଉଁମାନେ ପୂର୍ବ ଜନ୍ମର ଦୁଃଖ କଷ୍ଟ ଅନୁଯାୟୀ ସେମାନେ ଅନେକ ରୋଜଗାର କରୁଛନ୍ତି ହେଲେ ଟଙ୍କାଟି ରଖିପାରୁନାହାନ୍ତି, ସେମାନେ ମଧ୍ୟ ଦାରିଦ୍ର୍ୟ ଅସହାୟତମାନଙ୍କୁ ସହଯୋଗ କରନ୍ତୁ, ଦେଖିବେ ତାଙ୍କର ଲାଭ ଅତିଶୟ ଆନନ୍ଦଦାୟକ ହେବ। ତ ଆପଣମାନେ ଯଦି ସେଇ ଗରିବ ନାରାୟଣଙ୍କୁ ଦରିଦ୍ରଙ୍କୁ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ରୋଗ କଷ୍ଟ ଦୁଃଖ ଭିତରେ ପଡ଼ିଛନ୍ତି, ପ୍ରତ୍ୟେକ ଦିନ ଆମେ ମଧ୍ୟ ଯାଇ ସେଇ ଜାଗାରେ ପହଞ୍ଚୁ। ତ ଆମ ଦ୍ୱାରା ଯଦି ଆପଣ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ନମ୍ବର୍ରେ ଏବେ ଫୋନ୍ କରନ୍ତୁ, ଆପଣ ନିଶ୍ଚିନ୍ତ ଅସହାୟଙ୍କ ପାଇଁ ଆପଣ ନିଶ୍ଚିନ୍ତ ଦାନଦାତା ସାଜନ୍ତୁ, ଏତିକି ନିବେଦନ କରିବୁ। ଆପଣଙ୍କ ଫୋନ୍ ପାଇ କଲ୍ ପାଇ ବହୁତ ଖୁସି ହେବୁ, ତ ନିଶ୍ଚିନ୍ତ ଏବେ କଲ୍ କରନ୍ତୁ, ଆମକୁ ବହୁତ ଆନନ୍ଦ ଲାଗିବ। ତ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।